ପିଲାମାନେ ଆସ ଆଜି ଆମେ ଜାଣିବା ଓଡ଼ିଶାର ଗଣପର୍ବ ରଜ ବିଷୟରେ କିଛି କଥା। ଏହି ପର୍ବ କ'ଣ, କାହିଁକି ଓ କିପରି ପାଳନ କରାଯାଏ ସେହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜଣେଇବି। ଆମ ସଂସ୍କୃତି ଓ ପରମ୍ପରା ହେଉଛି ଉତ୍କଳୀୟ ସଂସ୍କୃତି। ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଗୁଡ଼ିକ ମଧ୍ୟରୁ ରଜ ପର୍ବ ଏକ ନିଆରା ପର୍ବ ରୂପେ ପରିଗଣିତ। ରଜ ହେଉଛି ଉତ୍କଳର ଏକ ନିଜସ୍ୱ ପର୍ବ। ପ୍ରତ୍ୟେକ ଓଡ଼ିଆ ଏ ପର୍ବଟିକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ବିଶେଷ ଭାବେ ଏହା ଝିଅମାନଙ୍କ ପାଇଁ ମୁଖ୍ୟ ହେଲେ ବି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀମାନଙ୍କ ଯାଏ ସମସ୍ତେ ଏହି ପର୍ବ ଖୁସି ମନରେ ପାଳନ କରିଥାନ୍ତି। ରଜ ପର୍ବ ଆସେ ଗାଁରେ, ସହରରେ, ଦୋଳି ଖେଳରେ, ପୋଡ଼ପିଠାରେ, ରଜପାନରେ, ଝିଅମାନଙ୍କ ସଜସାଜରେ ଓ ଭିଜା ମାଟିର ବାସ୍ନାରେ। ରଜ ପର୍ବ ଆଷାଢ଼ ମାସରେ ପଡ଼େ। ଜ୍ୟେଷ୍ଠ ମାସ ଶେଷ ଦିନଠାରୁ ଆଷାଢ଼ର ଦ୍ୱିତୀୟ ଦିନର ରଜ ପର୍ବ ପାଳିତ ହୁଏ। ରଜ ପର୍ବ 5 ଦିନ ଧରି ପାଳିତ ହୁଏ। ପ୍ରଥମ ଦିନକୁ ସଜବାଜ ରଜ, ଦ୍ୱିତୀୟ ଦିନକୁ ପହିଲି ରଜ, ତୃତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଚତୁର୍ଥ ଦିନକୁ ଭୂମି ଦହନ ଓ ପଞ୍ଚମ ଦିନକୁ ବସୁମତୀ ସ୍ନାନ କହନ୍ତି ବା କେହି କେହି ଠାକୁରାଣୀ ବୁଡ଼ ବୋଲି ମଧ୍ୟ କହିଥାନ୍ତି। ପିଲାମାନେ ଆସ ଆମେ ଜାଣିବା ରଜ ପର୍ବ ଆମେ କାହିଁକି ପାଳନ କରିଥାଉ। ରଜ ପର୍ବ ହେଉଛି ଓଡ଼ିଶାର ଏକ ଶ୍ରେଷ୍ଠ ପର୍ବ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି। ହିନ୍ଦୁ ସମାଜରେ ବିଶ୍ୱାସ ରହିଛି ଯେ ବସୁଧା ମାତା ମିଥୁନ ସଂକ୍ରାନ୍ତିରେ ରଜବତୀ ହୋଇଥାନ୍ତି। ବସୁଧା ମାତାଙ୍କୁ କଷ୍ଟ ହେବ ବୋଲି ଖାଲି ପାଦରେ ଚାଲିବାକୁ ବାରଣ କରାଯାଏ। ସେଥିପାଇଁ ଝିଅ ବୋହୂମାନେ ପାଦରେ କଦଳୀ ପାଟୁଆ ପିନ୍ଧି ଚଲାବୁଲା କରନ୍ତି। ରଜ ପର୍ବରେ ବସୁଧାଙ୍କୁ କଷ୍ଟ ନ ହେବା ପାଇଁ ସେହି 3 ଦିନ ହଳ, ମାଟି ତାଡ଼ିବା, ଶିଳରେ ବାଟିବା, ଗଛ କାଟିବା ଇତ୍ୟାଦିକୁ ବାରଣ କରାଯାଇଥାଏ। ବସୁମତୀ ସ୍ନାନ ପରେ ଚାଷ କାମ ଆରମ୍ଭ ହୋଇଥାଏ। ରଜ ସଂକ୍ରାନ୍ତି ଠାରୁ ବର୍ଷା ଋତୁ ଆରମ୍ଭ ହୁଏ। ଭୂମି ଶସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ହୋଇଥାଏ। ଏଣୁ ରଜକୁ ଓଡ଼ିଆ ଜାତିର ଧର୍ମ ସଂସ୍କୃତିର ପର୍ବ ବୋଲି ମାନ୍ୟତା ଦିଆଯାଏ। ରଜରେ ଝିଅ ବୋହୂମାନେ ସକାଳୁ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରି ପାଦରେ ଅଳତା, ମଥାରେ କୁଙ୍କୁମ, ହାତରେ ମେହେନ୍ଦି, ଗଭାରେ ଗଜରା ଲଗାଇ ସଜେଇ ହୁଅନ୍ତି। ଘରେ ଘରେ ପୋଡ଼ ପିଠା ସହିତ ଅନ୍ୟାନ୍ୟ ପିଠାପଣା ହୋଇଥାଏ। ଝିଅମାନେ ପିଠାପଣା ଓ ରଜପାନ ନେଇ ପରସ୍ପରଙ୍କ ଘରକୁ ଯାଇ ରଜର ଅଭିନନ୍ଦନ ଜଣାନ୍ତି। ସାଙ୍ଗ ହୋଇ ଦୋଳି ଖେଳ, ପୁଚି ଖେଳ, ଲୁଡୁ ଖେଳ ଖେଳିଥାନ୍ତି। ପୁଅମାନେ ମଧ୍ୟ ଦୋଳି ବାନ୍ଧିବାରେ ସାହାଯ୍ୟ କରିଥାନ୍ତି। ବିଭିନ୍ନ ଖେଳ ମଧ୍ୟ ଖେଳନ୍ତି। ଗାଁ ଓ ସହରରେ ଭିନ୍ନ ଭିନ୍ନ ଶୈଳୀରେ ଏହି ପର୍ବ ପାଳନ କରାଯାଇଥାଏ। କିନ୍ତୁ ସହର ଅପେକ୍ଷା ଗାଁରେ ଏହି ରଜ ପର୍ବର ଆନନ୍ଦ ନିଆରା। ଶେଷ ରଜ ଦିନ ମା ମାନେ ବସୁମତୀ ସ୍ନାନ କରିଥାନ୍ତି। ଏହି ରଜ ପର୍ବ ଆସେ ଏବଂ ଚାଲିଯାଏ। ମନରେ ଅପୂର୍ବ ଆନନ୍ଦ ଭରିଦିଏ। ଆମ ସଂସ୍କୃତି ଓ ପରମ୍ପରାକୁ ଆମେ ବଜାଇ ରଖିବା ପାଇଁ ଆମକୁ ଶିକ୍ଷା ଦେଇଯାଏ। ପିଲାମାନେ ରଜ ପର୍ବ କିପରି ପାଳନ କଲ ତାହା ମୋତେ କମେଣ୍ଟ ବକ୍ସରେ ଜଣାଇବ।